ଜଣେ ଭକ୍ତ ଯିଏକି ଭଗବାନଙ୍କୁ ପ୍ରତିଦିନ ମାଂସ ଅର୍ପଣ କରିଥିଲେ, କିନ୍ତୁ କାହିଁକି ଶେଷରେ ସେ ଭଗବାନଙ୍କୁ ନିଜ ଆଖି ମଧ୍ୟ ଅର୍ପଣ କରିଦେଲେ? ଏମିତି କ'ଣ ହେଲା? ଏସବୁର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆଲୋକ ପୁଣି ଥରେ ସ୍ୱାଗତ କରୁଛି ଏମ୍ କ୍ରିଏସନ୍ର ଆଉ ଏକ କ୍ରିଏସନ୍କୁ। ଆଜି ଆମେ କଥା ହେବା ଏମିତି ଏକ ଭକ୍ତଙ୍କ ବିଷୟରେ ଯିଏ ଦିନେ ଭଗବାନଙ୍କ ଅସ୍ତିତ୍ୱକୁ ମାନୁନଥିଲେ। ସେ ଯେ ଦିନେ ଦେବାଧିଦେବ ମହାଦେବଙ୍କ ପରମ ଭକ୍ତ ବନିଯିବେ କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ପ୍ରାୟ 1000 ବର୍ଷ ପୂର୍ବେ ଦକ୍ଷିଣ ଭାରତରେ ଏକ ଘଞ୍ଚ ଅରଣ୍ୟ ମଧ୍ୟରେ ବୋୟା ଜନଜାତିର ଏକ ପରିବାରରେ ତାଙ୍କର ଜନ୍ମ ହୁଏ। ପରିବାର ତାଙ୍କ ନାମ ଦିଅନ୍ତି ଥିନ୍ନା। ଥିନ୍ନା ଜଙ୍ଗଲୀ ପରିବେଶରେ ବଡ଼ ହୁଅନ୍ତି ଏବଂ ଶିକାର ବିଦ୍ୟାରେ ନିପୁଣ ହୋଇଯାଆନ୍ତି। ତାଙ୍କର ପ୍ରତିଦିନ ଗୋଟିଏ କାମ ଥିଲା, ଶିକାର କରିବା ଏବଂ ଜୀବନକୁ ଉପଭୋଗ କରିବା। ପୂଜାବିଧି ବିଷୟରେ ନା ଜ୍ଞାନ ଥିଲା, ନା କୌଣସି ଭଗବାନଙ୍କୁ ସେ ମାନୁଥିଲେ। ସମୟ ବିତିବାର ଲାଗିଲା ଓ ଥିନ୍ନାଙ୍କ ବିବାହ ହୋଇଗଲା। ତାଙ୍କ ସ୍ତ୍ରୀ ଭଗବାନ ଶିବଙ୍କୁ ନିଜ ଆରାଧ୍ୟ ଭାବେ ପୂଜା କରୁଥିଲେ ଏବଂ ଥିନ୍ନାଙ୍କୁ ମଧ୍ୟ ଭଗବାନ ଶିବଙ୍କ ଆରାଧନା କରିବାକୁ କହୁଥିଲେ। ଦିନେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ଥିନ୍ନା ରାଗିକି ଜଙ୍ଗଲକୁ ଚାଲିଗଲେ। ଧୀରେ ଧୀରେ ସନ୍ଧ୍ୟା ହୋଇ ରାତି ହୋଇଗଲା, କିନ୍ତୁ ଥିନ୍ନା ଫେରିଲେ ନାହିଁ। ଏଥିରେ ଚିନ୍ତିତ ହୋଇ ତାଙ୍କ ସ୍ତ୍ରୀ ତାଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲେ। ଖୋଜୁ ଖୋଜୁ ସେ ଥିନ୍ନାଙ୍କୁ ଜଙ୍ଗଲ ଭିତରେ ଦେଖିଲେ ଏବଂ ଉଭୟ ବୁଝାମଣା ହୋଇ ଘରକୁ ଫେରିବାକୁ ବାହାରିଲେ। ରାସ୍ତାରେ ଘଟିଲା ସେହି ଘଟଣା ଯାହା ଥିନ୍ନାଙ୍କ ଜୀବନକୁ ପୁରା ବଦଳେଇ ଦେଲା। ସେମାନେ ଫେରିଲା ବାଟରେ ଦେଖିଲେ ଏକ ଅଦ୍ଭୁତ ଶିବଲିଙ୍ଗ। ଏହାର ଦର୍ଶନ ପରେ ଥିନ୍ନାଙ୍କ ମନ ପୁରା ବଦଳିଗଲା। ଏହା ପରଠାରୁ ସେମାନେ ପ୍ରତିଦିନ ସେହି ଜଙ୍ଗଲରେ ଥିବା ଫଳ ଓ ଜଳ ଦେଇ ମହାଦେବଙ୍କୁ ପୂଜା କଲେ। ଦିନେ ମହାଦେବ ଥିନ୍ନାଙ୍କ ପରୀକ୍ଷା ନେଲେ। ଦିନକର ଘଟଣା, ଥିନ୍ନା ନିଜ ଉପାୟରେ ପୂଜା କରୁଥିବା ବେଳେ ହଠାତ୍ ଶିବଲିଙ୍ଗରୁ ରକ୍ତ ବାହାରିଲା। ଏହା ଦେଖି ଉଭୟ ସ୍ୱାମୀ ସ୍ତ୍ରୀ ଡରିଗଲେ ଏବଂ କିଛି ଉପାୟ ନ ବୁଝି ଥିନ୍ନା ତାଙ୍କର ଗୋଟିଏ ଆଖି କାଢ଼ି ଶିବଲିଙ୍ଗରେ ଲଗାଇଦେଲେ ଏବଂ କିଛି ସମୟ ପରେ ସେହି ଘଟଣାର ପୁନରାବୃତ୍ତି ହେଲା। ଥିନ୍ନା ନିଜର ଅନ୍ୟ ଆଖିଟିକୁ କାଢ଼ିବା ସମୟରେ ମହାଦେବ ମାତା ପାର୍ବତୀଙ୍କ ସହ ସେଠାରେ ପ୍ରକଟ ହୋଇଗଲେ ଏବଂ ଥିନ୍ନାଙ୍କର ଆଖି ଫେରାଇ ଦେଲେ। ଯେହେତୁ ଥିନ୍ନା ମହାଦେବଙ୍କୁ ନିଜ ଆଖି ଅର୍ପଣ କରିଥିଲେ, ଏଣୁ ମହାଦେବ ତାଙ୍କୁ ଭକ୍ତ କନ୍ନପ ନାମରେ ନାମିତ କଲେ ଏବଂ ତାଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ଓ ସୁଖ ସମ୍ପଦ ପ୍ରଦାନ କରି ତାଙ୍କ ନାମ ଅନୁସାରେ ସେଠାରେ ପ୍ରତିଷ୍ଠା ହୋଇଗଲେ। ଏହା ଥିଲା ଏକ ନିଆରା ଭକ୍ତ ଏବଂ ତାଙ୍କ ଅସୀମିତ ଭକ୍ତିର କଥା। ଯଦି କାହାଣୀଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ ଏଭଳି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ। ରହିଲୁ, ନମସ୍କାର।